ରଜରେ ତ ଆପଣମାନେ ବହୁତ ଜାଗା ବୁଲାବୁଲି କରିକି ଆସି ସାରିବେଣି ହେଲେ ତମ ଚିଣ୍ଟୁ ଭାଇ ଏପର୍ଯ୍ୟନ୍ତ ଦୋକାନ ଛାଡି କୁଆଡେ ଯାଇପାରୁନଥିଲା। ଫାଇନାଲି ଆଜି ଭୁବନେଶ୍ୱରରେ କିଛି କାମ ପଇଲା ତ କାମ ହେଇଯିବ, ଭୁବନେଶ୍ୱର ବୁଲାବୁଲି ବି ଟିକେ ହେଇଯିବ। ତ ଚାଲ ଯିବା। ବନ୍ଧବେନୀର ରଜ ଭିଡିଓ ଦେଖି ସାରିଲା ପରେ କିଛି ଭାଇ ଭଉଣୀ ମାନେ କହିଛନ୍ତି କି ଭାଇ ଆମ ଗାଁକୁ କାହିଁ ଆସିଲନି। ତ ଏଇଠୁ ଆମର ପର୍ବପର୍ବାଣୀ ଷ୍ଟାର୍ଟ ହେଇଯାଉଛି। ଯୋଉ ଗାଁରେ ବି କିଛି ପର୍ବପର୍ବାଣୀ ହଉଛି ତ ମତେ କମେଣ୍ଟ କର ବା ମେସେଜ କର, ମୁଁ ଯାଇକି ନିଶ୍ଚୟ ଆପଣମାନଙ୍କ ପାଖରେ ପହଞ୍ଚିବି, ଆପଣଙ୍କ ଗାଁରେ ପହଞ୍ଚିବି। ତ ଚାଲ ଭିଡିଓ ଦେଖିବା। ଭୁବନେଶ୍ୱର ଯିବା ବାଟରେ ଆମର ଯୁବରାଜ ଢାବା ପଇଲା ତ ଭୋକ କଲା, ଯିବା ଖାଇବା। ତ ମୁଁ ଯେତେବେଳେ ବି ଭୁବନେଶ୍ୱର ଯାଏ ପ୍ରାୟତଃ ଯୁବରାଜ ଢାବାରେ ଖାଇକି ଯାଏ। ଯୋଉମାନେ ଏଇ ଜାଗାରେ ଖାଇଛନ୍ତି ଆଉ ଏଇ ଜାଗାର ଖାଇବା ଯାହାକୁ ବି ଭଲ ଲାଗେ କମେଣ୍ଟ କରନ୍ତୁ। ଆସିଲା ବେଳେ ବହୁତ ଟାଇମ ହେଇଗଲା ତ ବୁଲାବୁଲି କିଛି ହେଇପାରିଲାନି। ଫାଇନାଲ ଆମେ ସୋମ ମେଡିକାଲ ଆସିଥିଲୁ ମାର ଡିସଚାର୍ଜ ପାଇଁ, ତ ଯିବା ଭିତରକୁ ଆସ। ରାତିରେ ଘରକୁ ଫେରିଲା ବେଳେ ଏଇପରି ଗୋଟେ ସୁନ୍ଦର ଜାଗା ଦେଇକି ଆମେ ଘରକୁ ଫେରିଲୁ। ତ ଏଇ ଜାଗାଟି ଯୋଉମାନେ ଜାଣିଛନ୍ତି କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ ଏଇଟା କୋଉଠି।